ପ୍ରଭାବରେ ଚାଲିଛି ବାଲି ଉଠାଣ କାର୍ଯ୍ୟ। ଦିବାଲୋକରେ ଜେସିବି ଲଗାଇ ଉଠୁଛି ଶହ ଶହ ଟ୍ରିପ ବାଲି। ସେପଟେ ତହସିଲଦାର କହୁଛନ୍ତି ମୋ ପାଖରେ ଖବର ନାହିଁ। ବାଲି ଟ୍ରକ ଯାତାୟତ ଏବଂ ବାଲି ଉଠାଣକୁ ବିରୋଧ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଦିବାଲୋକରେ ଜେସିବି ଲଗାଇ ଉଠୁଛି ଶହ ଶହ ଟ୍ରିପ ବାଲି, ହେଲେ ଯାଉଛି କୁଆଡ଼େ କାହା ପାଖରେ ଖବର ନାହିଁ। ତେବେ ଆଳି ଗୋବିନ୍ଦପୁର ଏବଂ ଜୁଆଣିଆ ପଞ୍ଚାୟତ ଦେଇ ଯାଇଥିବା ଖରସ୍ରୋତା ନଦୀରୁ ଏହି ବାଲି ଉଠାଣ କରାଯାଉଛି। ପ୍ରତ୍ୟେକ ଦିନ ବଡ଼ ବଡ଼ ହାଇୱା ହଦୁଆ ଗାଁ ଦେଇ ଯାତାୟତ କରୁଛି। ପ୍ରତିବାଦ କଲେ ଶୁଣିବାକୁ କେହି ନାହାନ୍ତି। ଓଲଟା ଫୋନ୍ରେ ବାଲି ମାଫିଆ ଗାଳି ଗୁଲଜ କରୁଥିବା ଅଭିଯୋଗ ହୋଇଛି। ଦେଉନାହାନ୍ତି କ'ଣ ତାଙ୍କର ଅସୁବିଧା ହେଉଛି ଆମେ କିଛି ବୁଝିପାରୁନୁ। ସେ ରାସ୍ତାଘାଟ ପୁରା ନଦୀ ବନ୍ଧ ପୁରା ଭାଙ୍ଗି ସାରିଲେଣି ହାଇୱା ଚଲେଇକି। ଯେଉଁଠି ଟ୍ରାକ୍ଟରଟେ ଯିବା କଷ୍ଟ ସେଠି ହାଇୱା ବସିକି ବାଲି ଦିନ ରାତି, ଆଉ ସେଠି ଲୋକ ଯାଇପାରୁନାହାନ୍ତି। ଯେତେବେଳେ ଯିବ ସେତେବେଳେ ବାଲି ଉଠା ଚାଲିଛି। ଆଉ ବିନା ଟେଣ୍ଡର ବଡ଼ କଥା ହେଉଛି, ବିନା ଟେଣ୍ଡରରେ ସେଠି ବାଲି କେମିତି ଉଠା ହେଉଛି ଆମେ ଆଶ୍ଚର୍ଯ୍ୟ ହେଉଛୁ। ନା ନା ଲିଗାଲ ନୁହଁ, ପୁରା ଇଲିଗାଲ। ଆଦୌ ଟେଣ୍ଡର ନାହିଁ ଗୋବିନ୍ଦପୁର, ଆପଣ ଦେଖନ୍ତୁ ଆମେ ରେକର୍ଡ ବାହାର କରିଛୁ, ଗୋବିନ୍ଦପୁରର ଟେଣ୍ଡର ହେଇନାହିଁ। ଅତୁଆ କ୍ରମ ଯେଉଁ ବାଲି ଉଠାଉଛ ଟେଣ୍ଡର ନେଇଛନ୍ତି, ଆମର ଯେଉଁ ଗାଁ ଭିତରେ ସ୍କୁଲ ଅଛି, ଛୋଟ ଛୁଆ ଯାଉଛନ୍ତି, ସେ ଗାଁ ପୁରା ବନ୍ଧକୁ ଇରିଗେସନ ବନ୍ଧକୁ ପୁରା ଖାଇସାରିଲେଣି। ବର୍ତ୍ତମାନ ପାଇଁ ଆମେ ଚାହୁଁଛୁ ଯେ ଗାଁକୁ ଗାଡ଼ି ଆମେ ଛଡ଼େଇ ଦେବୁ, ଯଦି ବାଲି ତାଙ୍କ ନେବାର ଅଛି ନେଇଛୁ ସରକାର କତିରୁ, ସେ ଇରିଗେସନ ବନ୍ଧରୁ ନେଉଛୁ, ଆମର କିଛି କହିବାର ନାହିଁ। କିନ୍ତୁ ଗାଁ ଭିତରେ ଆମେ ଗାଡ଼ି ପୁରେଇ ଦେବୁନୁ, କାର୍ଯ୍ୟାନୁଷ୍ଠାନ କରାଯାଉନି। ତା ପ୍ରତି ଆମେ କ'ଣ କରିବୁ? ଆମେ ତ ତହସିଲଦାରକୁ ଯାଇକି ଅଭିଯୋଗ ଜଣାଇଥିଲୁ, ତାପରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଶେଷରେ ଗ୍ରାମବାସୀ ଏକତ୍ରିତ ହୋଇ ତହସିଲଦାରଙ୍କ ନିକଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏ ବିଷୟରେ ଆମେ ସରପଞ୍ଚକୁ ପଚାରିବାରୁ ସେ କୁହନ୍ତି ଯେ ମୁଁ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲି, କିନ୍ତୁ ସେ ମୋ କଥା ଶୁଣୁନାହାନ୍ତି। ପୋଲିସ ପ୍ରଶାସନ ତାଙ୍କ ହାତରେ, ସେ ଆଣି ଦିନ ଦୁଇପରେ ଲୋକଙ୍କୁ ନେଇକି ଦୁଇ ଦିନ ତିନି ଦିନ ବାଲିରେ ବସାଉଛନ୍ତି ବିନା କାରଣରେ। ଆପଣ ଆଜି ଖୁଲମ ଖୋଲା ଏଠି ପୋଲିସ ପ୍ରଶାସନ ଚାଲିଛି, ଗୋବିନ୍ଦପୁର ବାଲି ହଲୁଟ ହେଉଛି, ଆପଣମାନେ ନିଜେ ଦେଖିଛନ୍ତି। ମୁଁ ଏ ବିଷୟରେ ତହସିଲଦାର ବି ମୋ ପାଖରେ ବସିଥିଲେ, ତହସିଲଦାର ଯେଉଁଠି 44 କରିକି ଯାଇଛନ୍ତି ତାପରେ ବାଲି ଉଠୁଛି। ଏ ବିଷୟରେ ତିନି ଦିନ ପୂର୍ବରୁ ଆମର ଥାନାରେ ବସି SDPO ଆଡ଼ିସନାଲ SP ସାର୍ IIC ସାର୍ ବସିଥିଲେ, କହିଥିଲେ ଯେକୌଣସି ଅସୁବିଧା ହେବ ଆପଣ ଆମମାନଙ୍କୁ ଅବଗତ କରା। ମୁଁ ବର୍ତ୍ତମାନ IIC SDPOଙ୍କୁ ଫୋନ୍ କଲାବେଳକୁ ନା ଫାଣ୍ଡି ଅଫିସର ଅଛନ୍ତି ସାହୁବାବୁ, ସିଏ ବୁଝିବେ। ସାହୁବାବୁ ଫୋନ୍ କଲାବେଳକୁ ନା ଉପର ଅଫିସର ମୋତେ କିଛି କହୁନାହାନ୍ତି। ଏଇ ବିଷୟରେ ଏସବୁ ଜିନିଷ ଚାଲିଛି, ଆପଣମାନେ ଜାଣୁଥିବେ କେଉଁଠି କ'ଣ ହେଉଛି। ଏଠି ଟୋଟାଲି ମଦ ବାଲି ମାଫିଆଙ୍କ ରାଜ ଚାଲିଛି ପଞ୍ଚାୟତରେ। ନାଇଁ ଏଇଟା ମୁଁ ତ ଜାଣିନି, ବର୍ତ୍ତମାନ ସେ ଆଲିଗେସନ୍ ଦେଲେ ଦେଖିଲେ ଜାଣିବି, ଦେଖିଲା ପରେ ଜାଣିହେବ। ଏଠି ପ୍ରଶ୍ନ ଉଠୁଛି, ଅଭିଯୋଗ ମୁତାବକ ଯଦି ବିନା ଟେଣ୍ଡରରେ ବାଲି ଉଠୁଛି, ତେବେ ଆଳି ତହସିଲଦାରଙ୍କ ନିରବତା ପରୋକ୍ଷରେ ବାଲି ମାଫିଆଙ୍କୁ ସହାୟତା ପ୍ରଦାନ କରୁନାହିଁ ତ? କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।